ଭାଇ ଥିଲା କ୍ୱେଶ୍ଚନ୍, ଏଟା କି ମହାନଦୀ? ମହାନଦୀରେ ଦେଖ ଏକଦମ ମସ୍ତ ପାଣି ଯାଉଛି। ସମ୍ବଲପୁରରେ ଭିଡ଼ କେନ୍ତା ଅଛି ଦେଖ ଭାଇ, ଭିଡ଼ ଦେଖ, ଭିଡ଼ କେନ୍ତା ବନିଛେ କହ, ଏକଦମ ମସ୍ତ ବନିଛେ। ତ ଭାଇ ଦେଖ ଗଜବ ବାଲା ଭିୟୁ ଆସୁଛି, ମସ୍ତ ଏକଦମ ପାଣି ପୁରା ନେଚର। ହେ ଗାଇସ୍ ଗୁଡ୍ ମର୍ଣ୍ଣିଂ, ଜେ ମା ସମଲେ, ୱେଲକମ୍ ବ୍ୟାକ୍ ଟୁ ମାଇ ସମ୍ବଲପୁରୀ ନ୍ୟୁ ବ୍ଲଗ୍। ଫାଇନାଲି ଆଜି ଅଛି 2023ର ଲାଷ୍ଟ ଡେ, ଆଉ ତାର୍ ପରେ ଏ ବର୍ଷ ଆଉ ନେଇ ମିଳୁନ, ଆର ବର୍ଷ କମିମା କାଣାର କହିମି କହ, ଏ ବର୍ଷ ମିଲାମ ବୋଲି ଆଉ ସିଷ୍ଟମ ନେଇନ, ଆର ବର୍ଷ ମାନେ ଆଜି ଲାଷ୍ଟ ହେବ କାଣା କହିମି। ଚାଲ ଲାଷ୍ଟ ଦିନେ କାଣା କହିମି, ଯେତେ ବି ମୋର ଯଦି ଭୁଲ ଭୁଲା ହେଇଛେ ମାଫ କରବ। ତ ପହଲା ବ୍ରେକଫାଷ୍ଟ କରିନେଛି, କାଲି ତ ବୁଲି ଆସିଲି ସମ୍ବଲପୁରରେ ବୁଲୁଛି ଜାଣିଛ, ପହଲା ବ୍ରେକଫାଷ୍ଟ କରିନେଛି ଦେଖ ଯେ, ତାର ପରେ କଥା ଲାଗ। ଫାଇନାଲି ଏବେ ଆମେ କରୁଛୁ ଏଇଟା, ଆମେ ଦହିବୁଡ଼ା ସମ୍ବଲପୁରରେ ଅଛି ଜାଣିଛ, ତାର ଦହିବୁଡ଼ା ଟିକେ ଖାଇମା, ପେଟ ଥଣ୍ଡା ରହବା, ସକାଳୁ କିଛି ଖାଇବାର ବି ନିହାତି ବି ଦହିବରା ବନୁଛନ୍ ଦେଖ। ଚାଲ ଫୁଟମା ଦହିବରା, ପେଟ ଥଣ୍ଡା କରମା, ଆର ଚାଲ ହେଇଗଲା ଆମର ଦହିବରା ରେଡ଼ି। ଚାଲ ଖେମ ମସ୍ତ, 30 ଟଙ୍କା ଏକଦମ ମସ୍ତ ଅଛି। ଫୁଟମୁ ଚାଲ ପହଲା କେନ୍ତା ବନିଛେ କହ, ଏକଦମ ମସ୍ତ ବନିଛେ, ଖେଇ ସାରିଲେ ଦେଖା ଆମ ଏନ୍ତା ଭିଡ଼ ଅଛନ୍। ବ୍ରେକଫାଷ୍ଟ ସରିଲା, ନାସ୍ତା ସକାଳୁ ଦେଖ, ସମ୍ବଲପୁରରେ ଭିଡ଼ କେନ୍ତା ଅଛି ଦେଖ ଭାଇ, ଭିଡ଼ ଦେଖ, ଭିଡ଼ ଅତରା ଭିଡ଼ ହେଉଛି, ଆଉ ଗାଡ଼ି କ୍ରସିଂ ବି ନେଇପାର ଦେଖ। ଚାଲ ତ ଫାଇନାଲି କେହି କୁହ ସାରିନୁ ଦେଖଲ, ଯାଉଥିବ ଭାଇ ଏନ୍ତା ବି ଭିଡ଼ ଅଛି ସମ୍ବଲପୁର ଦେଖୁଛ, ଭିଡ଼ ତ କାଣା କହିମି, ଭିଡ଼ କଥା ଭିଡ଼ ତ ଅଛି ଅଛି ବୁଝିଦେବ। ଫାଇନାଲି ଆମର ଘାଟ ଗୁନ୍ଦାଲୁ ହିଁ ଗଲେ ଦେଖ, ଆର କାଣା କହିମି କହ, କାଲି ମତେ ଠକି ଦେଲେ, ଜିମା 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 ଧିମା ଧିମା ବେଲେ ଏକଲା ହେଇନି ଦେଖଲ ବ୍ଲଗରେ, ଲେକିନ୍ ଧିମା ଧିମା ଜିମା ଜିମା ଆସିଲେ ମୋର ସାଙ୍ଗେ, ଆମେ ଏଟା ବୁଲୁଛେ ରିଙ୍ଗ ରୋଡ଼, ବାକି ସମ୍ବଲପୁର ଗଜବ ଲାଗୁଛି ନା ହୋ, ଏବେ ଏନ୍ତା ଖାଲି ଟ୍ରାଭେଲ କରି କରି ଚାଲୁଥିବ ମୋର ଭାଇ, ଖାଲି ସପୋର୍ଟ କର, ପିଆର କର, ପିଆର କର, ୟାର କର, ସପୋର୍ଟ କର, ଆମେ ସମ୍ବଲପୁରୀ, ଆମେ ଆର କାଣା କରୁଛେ ସବୁ, ଆର କାଟା ଜିନି ଜାନୁ, ଇଏ ଉଦ୍ଧାର ଯେ ତାହା ରିଙ୍ଗ ରୋଡ଼, ଆମ କବି ଦେଖେ ବି ନିଥା, ଆଜ ଘୁମନେ କେ ଲିଆ ହେ ବୁଝିଲା କି, ବାକି ବଟ ଭିୟୁ ଗଜବ ଅଛି। ଚାଲ ଜଲ୍ଦି ଦିଟା ଗୋଟେ ଗାଡି ଅଛି, ଗାଡି ଅଛି, ଚିକେ ଦବା ଫଟୋ ହେମା, ଫଟୋ ହେମା, ଫଟୋ ହେମା ବିଲେ ବୁଝିଲା କି, ଫଟୋ ହେମା। ଆଚ୍ଛା ଦେଖ, ଓହୋ ଇଆଡ଼େ ରେ ରିଙ୍ଗ ରୋଡ଼ ରାସ୍ତା ଦେଖ, ଏଇଟା ଏଇଟା ସମଲେମ ମନ୍ଦିର ପାଇଁ ଏବେ ରାସ୍ତା ବନୁଛି, ସେଥିପାଇଁ ବନ୍ଦ ଅଛି ଆଜ୍ଞା, ବୁଝିପାରିଲାନି ଏଇଟା ଭିୟୁ ଦେଖ ରେ ଭାଇ, ଏକଦମ ମସ୍ତ ବାଲାର ମଝିନେ ଚାଲୁଛେ ନୌକା ଦେଖୁଛ, ଏଇନେ ଡଙ୍ଗା ଚାଲୁଛେ, ଗଣେଶ ବସିଯିବ ଗାଁ ହଉ, ତମକୁ ବସେଇଦେମି ଆର ଫସେଇଦେମି ବୁଝିଲ କି, କାଣା ଭାବୁଛ କହ। ଆଚ୍ଛା ଏସ ଏସ ହତା ହେ, ଇଏ ହେ ମହାନଦୀ ବୁଝିଲ କି, କ୍ୟା ନଦୀ ମାହା ନୟା ଦେ ଜିନିଛୁ କି ନି, ମହାନ ଦେ ବିଗ ସମୁଦ୍ର, କାଣ ରେ ହଁ ବିଗ ସମୁଦ୍ର ମହାନଦୀ। ତୋ ଗାଇଜ ତୋ ଗାଇଜ ବୁଝିଲ କି, ବୋଲେ ଦିଲ ଖୁସ ଲାଗିଗଲା, ଏଇଟା ଜାଗା ଦେଖିକରି ନୌକା ଫକା ଚାଲୁଛି, ଆଉ ସରି ମାଗ ହଉ ସରି ମାଗ, କେତେ ଭୁଲ କରିଛେ 2023 ମୁଇଁ ଅଟକା କରିଛେ, ଯାହାର ଯେତେ ଗଲତି କରିଛେ ଭାଇ ଦିଲ ସେ ମାଫ କର, ତମ ଭାଇ ଭାବିକରି ତମର ଯା ଜାଣା ଭାଷ ସେଇଟା ଭାବିକରି ମାଫ କର ମୋତେ, କାହିଁକିନା 2023 ବହୁତ କିଛି ଗଲତି ବି ହେଇଥିବା, ବହୁତ କିଛି ହେସି, ଏନ୍ତା ମଣିଷ ଜୀବନ ନେଇଛେ ଗଲତି ନେଇ ହେବ ବୋଲି କଥା ନିଶେ, ତ 2024 କିଛି ମାନତ ସମାନଟା ମେନେ ଭାବିକ ମାଫ କରିଦେବ ବୁଝିଲ, ତ 2024 କିଛି ୟୁନିକ୍ କରମୁ, 23 ଯେନ୍ଟା ଭୁଲ ଭଟକା ହେଲା ମାଫ କରବ, ଲେକିନ୍ ନାକ୍ୟାକେ ବଢ଼ିଆ ବଢ଼ିଆ ବ୍ଲଗ୍ ଆସ୍ବା, 2023 ଲାଷ୍ଟ ବ୍ଲଗ୍ ଇଟା କାଣାର କହୁ ଭାଇ, ବୁଲି ଆସୁଛି ମସ୍ତ ଲାଗୁଛି, ଆଗକେ 2024 ସମ୍ବଲପୁରର ୟୁନିକ୍ ବ୍ଲଗ୍ ମୁନା ଦେଖବ ବୁଝିଲ କି, ସବୁ ସୁଟ ହେଇଛି ଆସ୍ବା ବୁଝିଲ, 2024 ଲାଗି ଗଜବ ଗଜବ ବାଲା ଫେମସ୍ ବାଲା, କାଁ ବୋଲଛ ଫେମସ୍ ବାଲା ତା ନା, ୱାର୍ଲଡ ଫେମସ୍ ବାଲା ବ୍ଲଗ୍ ଆବାର ଅଛି ହେଲା, ସେଥିଲେ ଚ୍ୟାନେଲ୍କେ ପୁରା ଦବେଇ କରି ଟ୍ରାଇ ପଖାନ ମାର, ଆର୍ କେ କାଣା ମାରର କଥା ମାର, ବେଶୀ କଥା ହେଇଥିନି
ସେଥିଲାଗି କ୍ଷମା ମଗାର ଆଜି ବ୍ଲଗ୍ ଆର୍ ଲାଷ୍ଟ ବ୍ଲଗ୍ ବି ଥ୍ୟାଙ୍କ ୟୁ ସୋ ମଚ୍ ଚାଲ ଆଉ ଦେଖୁଛୁ ଏନ୍ଜୟ କରୁଛୁ ଆର ଏଣ୍ଡ କରମୁ ଆଜି ବ୍ଲଗ୍କେ 2023 ଛାଣିଦେମୁ 2024 ତେ ମିଳିମୁ ଆଗିଲି ସେ ଟାଟା ଖତମ ଟାଟା କାଲକେ ଚାଲ ଭାଇ ଇଥିଲାଗି କ୍ୱେଶ୍ଚନ୍ ଏଟାକେ ମହାନଦୀ ଆଉ ମହାନଦୀରେ ଦେଖ ଏକଦମ ମସ୍ତ ପାଣି ଯାଉଛେ ଡଙ୍ଗା ଧନ ଚାଲୁଛେ ଥରେ ଦେଖେଇଦେଲି ଆଉ ଥରେ ବି ରିଟର୍ନ ଦେଖେଇଦେଉଛେ ହେନ୍ତା ବୁଲୁଛୁ ଏନ୍ଜୟ କରୁଛୁ ଆର ଆଜି 2023 କି ନୁ ହିଁ ଏଣ୍ଡ କରୁଛୁ 2024 ଖତରା ହେବା ଘରକେ ଯିମା ଷ୍ଟାର୍ଟ କର୍ମା 2024 ବୁଝିଲ କି ନି ଚାଲ ତ ଭାଇ ଦେଖ ଗଜବ ବାଲା ଭିୟୁ ଆସୁଛେ ମସ୍ତ ଏକଦମ ପାଣି ପୁରା ନେଚର ଏଟା ରିଙ୍ଗ ରୋଡ୍ ରେ ଆମର ଗଣେଶନ ତନାଘନା ତନାଘନା କରୁଛନ୍ତି ଦେଖୁଛି କି ନି ଆଉ କାଁ ହଉଛି ରେ ବାବୁ ହଁ କାଁ ହଉଛୁ ଏଇଟା ତନାଘନା କହ ତ ଦେଖୁଛି ଫିଲହାଲ ମସ୍ତ ପାଣି ଯାଉଛି ଆଉ ହେନ ବି ଏଟା ବି ମାନେ ବ୍ରିଜ୍ ଅଛି ଆଉ ଏଇଟା ବି ବ୍ରିଜ୍ ଅଛି ଏଟା ରିଙ୍ଗ ହଁ ପଢ଼ିଲେ ଚାକିରି କରବ ସମ୍ବଲପୁର ଜବ୍ ମିଳିବା କାଁ ବୋଲଛ କହ ଏକଦମ ମସ୍ତ ବାଲା ଭିୟୁ ଗଜବ ବାଲା ଭିୟୁ ଦିଶୁ ତମେ ପଢ଼ିଲେ ଚାକିରି କରବ ମୋବାଇଲ ପଢ଼ିଲେ ବିକ୍ରି କରବା ସିଧା ମହାନଦୀ ମିଶବା ନି ଜାଣ ବୋଲଛ କାଁ ଗୋଟେ ମହାନଦ ଅଛି ମହାନଦୀ ମିଶାବ ତ ମିଶେଇ ଦିଅ ହେଲେ ସମ୍ବଲପୁରରେ ଏତେ ମନ୍ଦିର ଆର ଏତେ ଗଲି ଆର ଏତେ ଜାଗା ଅଛି ରେ ଭାଇ 5-7 କିଲୋମିଟର ଆମେ ଖାଲି ଚାଲୁନୁ ନ ବୁଝିଲ କି ନି ଦେଖ ଗୋଟେ ଇନ ମନ୍ଦିର ଉପରେ ରିଙ୍ଗ ରୋଡ୍ ଅଛେ ହବ ବ୍ରିଜ ଖତରନାକ ବୋଲ ସୋ ଫାଇନାଲି ଆମେ ବୁଲୁଛୁ ଆଉ କାଁ ଥିଲେ ଆସୁଛୁ ନେକ୍ସଟ ତାକେ ବ୍ଲଗ୍ରେ ଦେଖବ 2024 ମସ୍ତ ୟୁନିକ୍ ଆସ୍ବା ବ୍ଲଗ୍ ଆଉ ଫେମସ୍ ବ୍ଲଗ୍ ମାନେ ହେବା ଫେମସ୍ ବୋଲେ ଜାଣିବ ନା ଭାଇ ଥମ୍ବନେଲ୍ ଦେଖିଲେ ଜାଣିବ ଓକେ ତ ମିଳିବା ଚାଲ ନେକ୍ସଟ ବ୍ଲଗ୍ରେ ଆଉ 2024 କିଛି ଭୁଲ ଭଟକା ଅଛି ତ କ୍ଷମା କରିଦେବ ଆଉ ବେଶୀ ଲମ୍ ତ ନେଇ ନା ଆଜି ବ୍ଲଗ୍ଟା ତ ଆଜି ସେକେଣ୍ଡ ସକାଳେ ଏଇଟା ବୁଲୁଛୁ ଆମେ ସମ୍ବଲପୁରରେ ବି ସକାଳେ ଆସିଲା ଆମେ ରାତି ଆସିଲି ତ ମିଳିମା ଚାଲ ନେକ୍ସଟ ବ୍ଲଗ୍ରେ ଜଣଙ୍କୁ ଭିଡ଼ିଓ ଭଲ ଲାଗ ଭିଡ଼ିଓ କରିବ ଲାଇକ୍ ଚ୍ୟାନେଲ୍ କରିବ ସବସ୍କ୍ରାଇବ୍ 2024 ହେବା ୟୁନି ଆଉ ତପ୍ତକେଲେ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ସମ୍ବଲପୁରରେ ଅଛେ ଜେମା ସମ୍ବଲ